ଜୟ ଜଗନ୍ନାଥ ସାଙ୍ଗମାନେ, Happy New Year all of you। ତ ଆଜି 2026ର ପ୍ରଥମ ସକାଳ। ତ ଦେଖିପାରୁଥିବେ ସକାଳର କୁହୁଡ଼ି କିପରି ରହିଛି। ତ ସକାଳୁ ସକାଳୁ ମୁଁ ମୋର କାର୍ଯ୍ୟରେ ଆଜି ଲାଗିଗଲି, ଜେଜେବାପାଙ୍କ କାର୍ଯ୍ୟରେ। ତ ଦେଖିପାରୁଥିବେ, ତ ତାଙ୍କୁ ବୁଢ଼ା ଲୋକ, ତ ତାଙ୍କୁ ଟେକାଟେକି କରି ସବୁ କାର୍ଯ୍ୟ କରାଯାଉଥିଲା। ତ ଏଇଠି ଦେଖିପାରୁଥିବେ, ତାଙ୍କୁ ତ ଗାଧା ଗାଧି କରାଯାଇଛି। ତ ଏଇଠି ପୁରା ହିରୋ ଭଳିଆ ଦେଖାଯାଉଛନ୍ତି ଆମ ଜେଜେବାପା। ଖାଲି ମାନସିକ ସନ୍ତୁଳନ ଟିକେ ବିଗିଡ଼ି ଯାଇଛି, ନହେଲେ କିଛି ନାହିଁ। ନହେଲେ ଜେଜେବାପା ଆମର ବହୁତ ଫିଟ୍ ଅଛନ୍ତି। ତ ଏଇଠି ଦେଖିପାରୁଥିବେ, ଏଇଠି ତାଙ୍କ ପାଇଁ ଆମେ ଏଠି ସାର୍ଟ ଫାର୍ଟ ପିନ୍ଧା ପିନ୍ଧି କରି ତାଙ୍କ ପାଇଁ ଡ୍ରେସ୍ ପତ୍ର ସବୁ, ମାନେ ଯେହେତୁ ଏତେ କିଛି ଡ୍ରେସ୍ ପିନ୍ଧା ହେଉନି, କାହିଁକିନା ତାଙ୍କ ବାଥରୁମ୍ ଯଦି ଯିବା ଆସିବା କଲେ ତ ଆମକୁ ହିଁ ଅସୁବିଧା ହେଉଛି ବେଶୀ, ତାଙ୍କର ଡ୍ରେସ୍ ଓହ୍ଲେଇଲା ବେଳକୁ ଆଉ ସଫାସଫି କଲା ବେଳକୁ। ଯେହେତୁ ସେ ପେସେଣ୍ଟ ଲୋକ, ଏଇନା ପେସେଣ୍ଟ ଭଳିଆ ହେଇକି ରହିଲେଣି, ତ କ'ଣ କରିବା? ତ ଏଇଠି ଜେଜେମା ତାଙ୍କୁ ଗୋଟେ ନର୍ମାଲ୍ ଗାମୁଛା ଟାଇପ୍ର ଗୋଟେ ପିନ୍ଧେଇ ଦେଉଛନ୍ତି, କାହିଁକିନା ସେ ବାରମ୍ବାର ବି ଚେଞ୍ଜ କରନ୍ତି। ତ ଆଜିର ସକାଳରୁ ତ ଏଇ କାମରେ ସବୁ ତ ଆମର ଲାଗିଥିଲା। ସେଇଠୁ ଏଇ କାମ ସରିଲା ପରେ ମୁଁ ଖାଇଲି। ଆଜି ଘରେ ମୁଁ ଆଜି ବନେଇଥିଲି ବଢ଼ିଆ ସାଧା ବିରିୟାନୀ ସହିତ ସାଲାଡ଼। ତ ଖାଇସାରିଲା ପରେ ଆଜି ମୁଁ ପଳେଇଥିଲି ଅଫିସ୍। ତ ଅଫିସ୍ କାମ ସାରି ତ ମୁଁ ଘରକୁ ଆସିକି ଆଜି ମୁଁ ଗୋଟେ ଟାର୍ଗେଟ୍ ସେଟିଂ କଲି। ତ ଟାର୍ଗେଟ୍ ସେଟିଂ କଲି, ଆଜି ଗୋଟେ ଜିନିଷର ବହୁତ ବଢ଼ିଆ ଗୋଟେ ରିସର୍ଚ୍ଚ କରୁଥିଲି। ତ ଏଇଟା ବି ମୁଁ ଦେଖାଉନଥିଲି, ଏଇଟା ବି ଦେଖେଇଲି କି ମୁଁ ଆଉ ସେ ପାର୍ଟ ଟାଇମ୍ରେ ମୁଁ କ'ଣ କ'ଣ କରେ। ତ ମୁଁ ଅନ୍ୟ କିଛି ଜିନିଷ ଉପରେ ବହୁତ ରିସର୍ଚ୍ଚ କରେ। ତ ଆଜି ପାଇଁ ରହିଲା ଏତିକି ବ୍ଲଗ୍।